ଆଜ୍ଞା ପରିଚୟଟା ଦେବେ ପରିଚୟଟା ଦେବେ ଘର ଚକଦନାଥ କ'ଣ କରନ୍ତି ଆଜ୍ଞା ଏଠି ଲେବର କାମ ଆମେ କରିବୁ କ'ଣ ହେଇଛି ଆଜି ଆଜି ହବାର କାରଣ ଯେ ଯେଉଁ 300 ଲେବର ଟ୍ରେନ୍ ଉପରେ ଠିଆ ହେଇଥିଲେ ଆଉ ଆଲାଉନ୍ସ କଲା ଷ୍ଟେସନ ମାଷ୍ଟର ଯେ ଗାଡ଼ିର କରେଣ୍ଟ କଟା ହେଇଛି ଏବେ କାମ କରିପାରିବେ ଏବେ କାମ କରିପାରିବେ ତାପରେ ହେଉଛୁ ସେ ଯେ କାର୍ଡ ସାହେବ ଥିଲା କରେଣ୍ଟ କାଟିବା ଦାୟିତ୍ୱରେ ଯିଏ ଥିଲା ସେ କରେଣ୍ଟ ନ କାଟି ତୁରନ୍ତ ଆଲାଉନ୍ସ କଲେ ତ ଟୋଟାଲ କରେଣ୍ଟ କଟା ହେଇଛି ଏବେ କାମ କରନ୍ତୁ ତାପରେ ଆମର ଇଞ୍ଜୁରି ଆମର ଯେଉଁ ଲେବର ଭାଇ ଜଣେ କରେଣ୍ଟ ମାରିବାରୁ ତଳେ ପୋପଡ଼ି ଗଲା ହସ୍ପିଟାଲ ଯାଇକି ଧରିଛି ଆଡମିଟ୍ ଲାଇନ୍ କଟା ହେଇଛି ବର୍ତ୍ତମାନ ଲାଇନ୍ କରେଣ୍ଟ ଟୋଟାଲ କଟା ହେଇଛି ବୁଝିବା ଷ୍ଟେସନ ଆସିକି ବୁଝିଲା ବେଳକୁ ଟୋଟାଲ ସାର୍ କହିଲେ କରେଣ୍ଟ।